ଦେଖନ୍ତୁ ଆମେ ଦେଖିଲୁ ଗଣମାଧ୍ୟମର କାଲିର ମୁଖ୍ୟ ଖବର ଥିଲା ରାତିକୁ ଯେଉଁଭଳି ଭାବେ ବଳଙ୍ଗା ଥାନାରେ ବିସ୍ଫୋରଣ ହୋଇଛି, ବ୍ଲାଷ୍ଟ ହୋଇଛି, ଆଉ 85% ବଳଙ୍ଗା ଥାନା ଡିଷ୍ଟ୍ରଏଡ଼୍ ହୋଇଯାଇଛି, ତାହା ଗୋଟେ ଚିନ୍ତାଜନକ ବିଷୟ, ଶୋଚନୀୟ ବିଷୟ। ଏବେ ପିପିଲିରେ ନିର୍ବାଚନ ପ୍ରୋସେସ୍ ଚାଲିଛି, ଉପନିର୍ବାଚନ ହେବ, ସେହି ଭିତରେ ପିପିଲିର ଅନେକ ଅଞ୍ଚଳ ବଳଙ୍ଗା ଥାନା ଅନ୍ତର୍ଗତ ଆସୁଛି, ଅନେକ ପଞ୍ଚାୟତ ବଳଙ୍ଗା ଥାନା ଅନ୍ତର୍ଗତ ଆସୁଛି। ଯେଉଁ SDPO ଅଛନ୍ତି ସିଏ ମଧ୍ୟ ପିପିଲି ଅଞ୍ଚଳର, ତ ସ୍ୱାଭାବିକ ଆମେ ସମସ୍ତେ ଚିନ୍ତିତ କି ଆଖିରେ ଏମିତି ହେଲା କ'ଣ, ବହୁତ ପ୍ରଶ୍ନ ମନକୁ ଆସୁଛି, ବହୁତ ଆମ ମନ ଭିତରେ ଶଙ୍କା ମଧ୍ୟ ଅଛି, ଯାହାର ନିବାରଣ ତତ୍କ୍ଷଣାତ୍ ହେବା ଦରକାର। ଉପନିର୍ବାଚନକୁ ନେଇକି ଲୋକଙ୍କ ମନ ଭିତରେ ଆଇନ ଶୃଙ୍ଖଳା ଗୋଟେ ମହତ୍ତ୍ୱପୂର୍ଣ୍ଣ ବିଷୟ, କ'ଣ ସେମାନେ ସୁରକ୍ଷିତ ଅଛନ୍ତି କି, ଆମର ବୁଥ୍ ସୁରକ୍ଷିତ ଅଛି କି, ଏସବୁ ବିଷୟକୁ ନେଇକି ଲୋକଙ୍କୁ ଆଶ୍ୱସ୍ତ ଯଥାଶୀଘ୍ର କରିବା କଥା। କାହିଁକି ଆମେମାନେ ଜାଣିଛୁ ପିପିଲି ଡେଲାଙ୍ଗ ଅଞ୍ଚଳରେ ଯେଉଁଭଳି ଭାବେ ଦୀର୍ଘକାଳ ଗୋଟେ ଗ୍ୟାଙ୍ଗ ୱାର୍ ଚାଲିଛି, ବୋମା ମାଡ଼ କରିବା, ଗୁଳି ଫୁଟେଇବା, ଲୋକଙ୍କୁ ହତାହତ କରିବା, ଇଲେକ୍ସନରେ ବୁଥ୍ କ୍ୟାପଚର କରିବା, ତାହା ଅନେକ ବର୍ଷ ଧରି ପିପିଲି ଅଞ୍ଚଳରେ ଚାଲିଆସୁଛି। ଏବେ ମଧ୍ୟ କିଛିଦିନ ତଳେ ଭାରତୀୟ ଜନତା ପାର୍ଟିର 7 ଶଙ୍ଖ କାର୍ଯ୍ୟାଳୟ ଉପରେ ଗୋଟେ ବୋମା ମାଡ଼ ହୋଇଥିଲା, ତାହା ମଧ୍ୟ ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା। ତାହାପରେ ଗୋଟେ ପୁଲିସ ଷ୍ଟେସନ ଉଡ଼ିଯିବା, ଲୋକ ଆଜି ସନ୍ଦେହ କରୁଛନ୍ତି ଯଦି ରକ୍ଷକ ସୁରକ୍ଷିତ ନୁହନ୍ତି ତ ସେମାନେ କେଉଁଭଳି ଭାବେ ରକ୍ଷା ପ୍ରଦାନ କରିବେ। ଆଜି ମନ ଭିତରେ ଶଙ୍କା ଆସୁଛି କି ଯେଉଁ ବାଣ ଥିଲା, କହୁଛନ୍ତି ବାଣ ଥିଲା, କ୍ରାକର୍ସ ଥିଲା, ଯେଉଁ ବାଣ ଥିଲା ସିଏ କେତେ ଅବଧି ପାଇଁ ଆମେ ଥାନା ଭିତରେ ରଖିପାରିବୁ, ତାକୁ ଡିସ୍ପୋଜ୍ କାହିଁକି କରାହେଇନଥିଲା, ବାଣ ଥିଲା କି ଆଉ କ'ଣ ଥିଲା, ଏଇଟା ଭିତରୁ ବିସ୍ଫୋଟ ହୋଇଛି, ବାହାରୁ ବିସ୍ଫୋଟ ହୋଇଛି, ଆମେ କିଛି କହୁନୁ, ଆଲିଗେସନ୍ କରୁନୁ, ଇଏ ଯେଉଁ ତଦନ୍ତ ହେବା କଥା, ଯଥାଶୀଘ୍ର ନିରପେକ୍ଷ ତଦନ୍ତ ହୋଇ ସତ୍ୟଟା ପଦାକୁ ଆସିବା କଥା, ଲୋକ ଜାଣିବା କଥା, କାହିଁକି କି ଗୋଟେ ନିର୍ବାଚନ ପ୍ରୋସେସ୍ ଚାଲିଛି। ଆଉ ଦ୍ୱିତୀୟ କଥା ହେଉଛି, ଯେହେତୁ ଆମେ ଦେଖିଛୁ ଶାସକ ଦଳ ଅନେକ ସମୟରେ ନିଜ ବଳ ପ୍ରୟୋଗ କରି ନିର୍ବାଚନକୁ ଇନଫ୍ଲୁଏନ୍ସ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏ ବିଷୟକୁ ନେଇକି ଭାରତୀୟ ଜନତା ପାର୍ଟି ଆଜି ଇଲେକ୍ସନ୍ କମିଶନକୁ ମଧ୍ୟ ଯିବ। ଇଲେକ୍ସନ୍ କମିଶନକୁ ଯାଇ ଯାହା ଜନସାଧାରଣଙ୍କ ମନ ଭିତରେ ଆଶଙ୍କା ଅଛି, ଡାଉଟ୍ ଅଛି, ସେ ଡାଉଟ୍କୁ ମଧ୍ୟ ଆମେ ପ୍ରକାଶିତ କରିବା। ଆଉ ଆମେ ଆଶା କରୁଛୁ ଇଲେକ୍ସନ୍ କମିଶନ ଆମକୁ ଶୁଣିକି ଏସବୁ ବିଷୟକୁ ଶୀଘ୍ର ତଦନ୍ତ ହେଉ ତାହା ପାଇଁ ସେମାନେ ଚିନ୍ତା କରିବେ। ଇଏ ବହୁତ ଦୁଃଖକର ବିଷୟ କି ଜନସାଧାରଣଙ୍କର ଜୀବନ ଅସ୍ତବ୍ୟସ୍ତ ହୋଇଛି, କିନ୍ତୁ ଆମେ ଆଜି ମହାପ୍ରଭୁଙ୍କୁ ଧନ୍ୟବାଦ ମଧ୍ୟ ଦେଉଛୁ କି କାହାର ଜୀବନର କ୍ଷତି ହୋଇନି, ଆମର ପୁଲିସ କର୍ମୀ ବନ୍ଧୁମାନେ ବି ସୁରକ୍ଷିତ ଅଛନ୍ତି, ତାହା ମଧ୍ୟ ଗୋଟେ ଭଲ ଖବର। କିନ୍ତୁ ନିର୍ବାଚନ ମଧ୍ୟରେ ଏହା ହେବା, ଏହ ଲୋକତନ୍ତ୍ର ଉପରେ, ଇଏ ଶାସକ ଉପରେ ଆଉ ଶାସକ ଦଳଙ୍କର ଯେଉଁ କାମ କରିବାର ପ୍ରକ୍ରିୟା ଉପରେ ଘୋର ପ୍ରଶ୍ନଚିହ୍ନ ଉତ୍ପନ୍ନ କରୁଛି। ଆମେ ଆଶା କରୁଛୁ ଯଥାଶୀଘ୍ର ତଦନ୍ତ ମାଧ୍ୟମରେ ଏ ପ୍ରଶ୍ନଚିହ୍ନ ଉତ୍ତରରେ ପରିବର୍ତ୍ତିତ ହେବ।